ବର୍ତ୍ତମାନ ଯାହା ସୂଚନା ମିଳୁଛି ବାଂଲାଦେଶ ସିରିଜ୍ ପୂର୍ବରୁ ବଡ଼ ଟାସ୍କ। ଦିଲ୍ଲୀପ ଟ୍ରଫି ଖେଳିବେ ରୋହିତ ଶର୍ମା ବିରାଟ କୋହଲି। ତେବେ ସୂଚନା ଅନୁସାରେ ବିରାଟ କୋହଲି ରୋହିତ ଶର୍ମା ଘରୋଇ ଟୁର୍ଣ୍ଣାମେଣ୍ଟ ଦିଲ୍ଲୀପ ଟ୍ରଫି ଖେଳୁଥିବା ନଜର ଆସିବେ। ଆସନ୍ତା 5 ସେପ୍ଟେମ୍ବରରୁ ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ଖେଳାଯିବ ଦିଲ୍ଲୀପ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର 24 ଯାଏଁ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ରିପୋର୍ଟ ମୁତାବକ ଏହି ଟୁର୍ଣ୍ଣାମେଣ୍ଟରେ ସୁମନ ଗିଲ୍, କେଏଲ୍ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ ଏବଂ କୁଲଦୀପ ଯାଦବ ଖେଳୁଥିବା ନଜର ଆସିବେ। ସେହିଭଳି ଯଶପ୍ରୀତ ବୁମରା ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେନି। କହିବାକୁ ଗଲେ ଟିମ୍ ଇଣ୍ଡିଆର ସିଲେକ୍ଟର ଏହି ସମୟରେ ଦିଲ୍ଲୀପ ଟ୍ରଫି ଜରିଆରେ ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଖେଳାଳିଙ୍କ ଫର୍ମ ପରଖିବେ। ଭାରତୀୟ ଟିମ୍ ଆଗକୁ 4 ମାସ ଭିତରେ ମୋଟ 10 ଟେଷ୍ଟ ମ୍ୟାଚ୍ ଖେଳିବେ। ଏଥିରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବି ସାମିଲ ରହିବ। ସେହିଭଳି ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇରେ 19 ସେପ୍ଟେମ୍ବରରୁ ଖେଳାଯିବ।